ଆଜ୍ଞା ଦେଖନ୍ତୁ ସାଙ୍ଗମାନେ ଆସିଛନ୍ତି ଖବର ନ ଦେଇ ଫରମାଇଶରେ ମାଛ ଘାଣ୍ଟ। ଦେଖନ୍ତୁ ଏଠି କ'ଣ ଚାଲିଛି ସବୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆସନ୍ତୁ ଶିଖିବା ଆଶୁ ବାବୁଙ୍କ ଘାଣ୍ଟ ପ୍ରଣାଳୀ, ସେ ପୁଣି ତାଙ୍କ ପଦ୍ଧତିରେ। ଏବେ ବାହାରେ ଯେଉଁ ଥଣ୍ଡା ଫିଭର ଯେଉଁ ଚାଲିଛି ଆଜ୍ଞା, ମୋତେ ତ ପ୍ରବଳ ଥଣ୍ଡା, ମୋ ଗଳା ବି ପୁରା ବସିଯାଇଛି। ଘାଣ୍ଟ ପାଇଁ ପ୍ରସ୍ତୁତ ପୁରା ଜୋରସୋରରେ ଚାଲିଛି। ପୁରା ମ୍ୟାଡ଼ାମ୍ ଏଠି ରେଡ଼ି। ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ମୁଁ ବି ପୁରା ରେଡ଼ି। ଡଙ୍କି ଫଙ୍କି ଧରିକି ପୁରା ଛିନଛତ୍ର କରିଦେବି। ଚାଲନ୍ତୁ ଦେଖିବା। ଏପଟେ ଛାତ ଉପରେ ଆମେ ଆଇଁଷଟା କରୁଛୁ। ମୋତେ ଘରେ କରିବା ପାଇଁ ଏତେ ପସନ୍ଦ ଲାଗେନି, ଯେହେତୁ ଜାଗା ଅଛି ଖୋଲା ଜାଗା, ମୁଁ ବାହାରେ କରିଦିଏ। ଆଶୁ ବାବୁଙ୍କ ପ୍ରସ୍ତୁତି ପୁରା ଜୋରସୋର ଚାଲିଛି। ଦେଖନ୍ତୁ ବୃନ୍ଦାବତୀ ମ୍ୟାଡ଼ାମ୍ ବି, ବୃନ୍ଦାବତୀ ମ୍ୟାଡ଼ାମ୍ କୁଆଡ଼େ ଗଲେ କେଜାଣି, ଭଗବାନଙ୍କୁ ଜଣା। ଏଇଟା ରଖିବ, ଏଇଟା ରଖିବ। ଆମ ଘାଣ୍ଟ ଅଲମୋଷ୍ଟ ପୁରା ସରି ଆସିଲାଣି। ଏଠି ବସିକି ଗୁଲି ଖଟି ଚାଲିଛି। ଚାଲନ୍ତୁ ଆମେ ଏବେ ଖାଇବା ପାଇଁ ଯିବା। ଖାଇସାରିଲେ ପୁଣି ଏମାନଙ୍କୁ ବିଦା ବି କରିବାର ଅଛି। ରହିଲି, ନମସ୍କାର।